go. জয় মা রান্তরাণী প্রভু। এটি পেট্রোল পড়িବ আমার ପହଞ୍ଚି ଗଲୁ ଏବେ ଆମେ ଆସି ପହଞ୍ଚିଗଲେ ଘର ପାଖରେ। ଆଜି ରାତି ପାଇଲା ଯେଟା ଆଇଲା ଏଟା ମାରିଦେଉଛି। ଆଜି ରାତି ପାଇଲା ନ କଣ ଖାଇବା এইবারে যাবো এই আসো এই চলো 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 ଆମେ ସେ ଖାଇବାକୁ ଦଉଥିଲେ ଏବେ ଆମେ ଖାଇକି ପଳେଇ ଆସିଲୁ। ସେପଟେ ଆମ ବର ଗାଛ ହେଇଛି ଏବେ ତାଙ୍କ ପୂଜା ଚାଲିଛି। ପୂଜା ସରିଲା ଯିବୁ ଆଉ ଯେହେତୁ ବାହାରେ ପ୍ରୋଗ୍ରାମ ଏଟା ଆମର ଗୋଟେ ପଟ ସରିଗଲା ଏବେ ଆମେ ଆଉ ଗୋଟେ ପଟେ ଯାଉଛୁ। ଦେଖାଯାଉ ସେଠି କେମିତି ଯାଇକି ଏଠି ତ ବହୁତ ଭଲ ହେଉଛି ଦେଖାଯାଉ ସେଠି ଯାଇକି କ'ଣ ହେଉଛି ଆଉ। ଏବେ ଆମ ସରିଲେ ଯାଉଛୁ ଏବେ ଆମେ କନ୍ୟାର ଯୋଉ ଆମ ଖାଇବା ପାଇଁ ଯାଉଛୁ। ଭାଇଙ୍କର ଏଠି ମ୍ୟାରେଜ ହଉଛି। ବର୍ତ୍ତମାନ ଏବେ ଆମର ପ୍ରୋଗ୍ରାମ ସରିଗଲା ଖାଇବା ପିଇବା ବି ସରିଗଲା ଘରକୁ ଯିବୁ। ତ ଲାଇକ୍ କରିବେ କମେଣ୍ଟ କରିବେ ସେୟାର ମଧ୍ୟ କରିବେ ସବସ୍କ୍ରାଇବ କରତେ ଭୁଲିବେନି। ରହିଲି ଜୟ ଜଗନ୍ନାଥ।